ଲକ୍ଷ୍ମୀ ବସ୍ ଅଟକାଇ ଧାରଣାରେ ବସିଲେ କଣ୍ଡକ୍ଟର। ସୁପରଭାଇଜର ନାଁରେ ଆଣିଲେ ଅଭିଯୋଗ। ବାରମ୍ବାର ମାନସିକ ନିର୍ଯାତନା ଦେଉଛନ୍ତି ସୁପରଭାଇଜର, କିନ୍ତୁ ଉପରିସ୍ଥ ଅଧିକାରୀ ଦେଉନାହାନ୍ତି ଧରାଛୁଆଁ। ଶେଷରେ ଚାକିରିରୁ ବହିଷ୍କାର କରିଦେଲେ କଣ୍ଡକ୍ଟରଙ୍କୁ। ସେଦିନ ମୋର ଡ୍ୟୁଟି ଥିଲା ସୋରରୁ ମଧୁସୂଦନପୁର। ହଁ ଆଜ୍ଞା, ଲକ୍ଷ୍ମୀ ବସ୍ରେ ପୂର୍ବରୁ କାର୍ଯ୍ୟ କରୁଥିବା ଜଣେ କଣ୍ଡକ୍ଟରଙ୍କୁ ଲକ୍ଷ୍ମୀ ବସ୍ର ସୁପରଭାଇଜର ମାନସିକ ନିର୍ଯାତନା ଦେବା ସହିତ କାର୍ଯ୍ୟରୁ ବାହାର କରିଥିବା ପ୍ରତିବାଦରେ ଉକ୍ତ କଣ୍ଡକ୍ଟର ଜଣଙ୍କ ଆଜି ଲକ୍ଷ୍ମୀ ବସ୍ ଅଟକାଇ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଏପରି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ତେଣ୍ଟେଇ ଗ୍ରାମରେ। ପ୍ରତିଦିନ ଭଳି ଆଜି ଏହି ଲାଇନ୍ରେ ଯାଉଥିବା ଲକ୍ଷ୍ମୀ ବସ୍ଟି ତେଣ୍ଟେଇ ଗ୍ରାମକୁ ଯାଇଥିବା ବେଳେ ପୂର୍ବରୁ ସେହି ବସ୍ରେ କଣ୍ଡକ୍ଟର ଭାବେ କାମ କରୁଥିବା ରାଜେନ୍ଦ୍ର କୁମାର ମଳିକ ଗାଡ଼ିକୁ ଅଟକ ରଖି ପରିବାର ସହ ଗାଡ଼ି ସମ୍ମୁଖରେ ବସି ରହିଥିଲେ। ତାଙ୍କୁ ସୁପରଭାଇଜର ମାନସିକ ନିର୍ଯାତନା ଦେବା ସହିତ ତାଙ୍କୁ ବଦନାମ କରିବାକୁ ଚେଷ୍ଟା କରିଥିବା ସେ ଅଭିଯୋଗ କରିଥିଲେ। ମାତ୍ର ଏନେଇ ସେ ବାରମ୍ବାର ଉପରିସ୍ଥ ଅଧିକାରୀମାନଙ୍କୁ ଅବଗତ କରାଇଥିଲେ ମଧ୍ୟ ତାଙ୍କୁ ନ୍ୟାୟ ନ ମିଳିବାରୁ ସେ ଧାରଣା ଦେଇଥିବା ପ୍ରକାଶ କରିଛନ୍ତି। ବରିଷ୍ଠ ଅଧିକାରୀଙ୍କୁ ବାରମ୍ବାର ଜଣାଇବା ପରେ ମଧ୍ୟ କ'ଣ ପାଇଁ ସମସ୍ୟାର ସମାଧାନ କରିନଥିଲେ ଅଧିକାରୀ? ରାଜେନ୍ଦ୍ରଙ୍କ ଅଭିଯୋଗ ନ ଶୁଣି ନ୍ୟାୟ ଦେବା ବଦଳରେ ଚାକିରିରୁ ବହିଷ୍କାର କରାଗଲା କ'ଣ ପାଇଁ? ରାଜେନ୍ଦ୍ରଙ୍କ ବହିଷ୍କାର ପଛରେ କ'ଣ ହୋଇପାରେ ଅସଲ ରହସ୍ୟ? କିଛି ରହିଛି କି ଗୁମର? ଅଭିଯୋଗ ନ ଶୁଣି ସିଧା ବହିଷ୍କାର କରିଦେବା ପଛରେ କ'ଣ ହୋଇପାରେ ରହସ୍ୟ? ଏଥିପ୍ରତି ବରିଷ୍ଠ ଅଧିକାରୀ ଧ୍ୟାନ ଦେବେ କି? ଖବର ଲେଖାଯିବା ପର୍ଯ୍ୟନ୍ତ ସେ ଧାରଣାରେ ବସିଥିବା ବେଳେ ତାଙ୍କ ନିକଟରେ କୌଣସି ଅଧିକାରୀ ପହଞ୍ଚି ନଥିବା ଜଣାପଡ଼ିଛି। ବସ୍ ବନ୍ଦ ହେବା କାରଣରୁ ବସ୍କୁ ଅପେକ୍ଷା କରିଥିବା ଅନେକ ଲୋକ ଅସୁବିଧାକୁ ସମ୍ମୁଖୀନ ହୋଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଟିଭି ଟିଏମ୍ଡିଏଲ୍। 24 ତାରିଖ ଦିନ ଯେଉଁ ରାଜୀବ ଭାଇଙ୍କୁ ସସ୍ପେଣ୍ଡ କରିଦିଆହେଲା, ତାଙ୍କର କୌଣସି ବି ଭୁଲ ନଥିଲା। ସେ ସବୁବେଳେ ଆମକୁ ପ୍ରଥମେ ଟିକଟ କାଟି ତାପରେ ପଇସା ନିଅନ୍ତି ସାଙ୍ଗେ ସାଙ୍ଗେ। କିନ୍ତୁ ସେଦିନ ଆମ ପାଖରେ ପଇସା ଚେଞ୍ଜ ନଥିଲା ବୋଲି ସେ ପଇସା ଚେଞ୍ଜ କରୁଥିଲେ, ସେଥିପାଇଁ ଟିକଟ ଦେବାର ଲେଟ୍ ହେଇଥିଲା। ବି ସେଦିନ ବସ୍ରେ ସମସ୍ତେ ଥିଲେ ଆଉ ମୁଁ ଷ୍ଟାର୍ଟିଂ ଷ୍ଟପେଜରୁ ଉଠିଥିଲି। ତାପରେ ସତ୍ସଙ୍ଗ ପରେ ପରେ ଗୋଟେ ଧୂପ ଫ୍ୟାକ୍ଟ୍ରି ଅଛି ସେଇ ଲାଇନ୍ରେ, ତ ସେଠୁ ତାଙ୍କ ଷ୍ଟାଫ୍ ବୋଧେ ସବୁ ଧୂପ ଫ୍ୟାକ୍ଟ୍ରିର ଷ୍ଟାଫ୍ ପ୍ରାୟତଃ 10-12 ଜଣ ଭଳିଆ ଉଠିଲେ। ତାପରେ ଇଏ କଣ୍ଡକ୍ଟର ଯିଏ ଥିଲେ ଭାଇ, ଆଉ ସେ ତାଙ୍କ ଟିକେଟ୍ କାଟୁଥିଲେ। କିଛି ବାଟ ଗଲା ପରେ ତାଙ୍କର ଜଣେ ଚେକିଂରେ ଉଠିଲେ। ତାପରେ ଆସିକି ତାଙ୍କ ନାଁ ପଚାରିକି ସେ ତା ପାଖରୁ ମେସିନ୍ ନେଇଗଲେ। ଆଉ ଟୋଟାଲ୍ କଥା ତ ମୁଁ ଜାଣିନି।